କଞ୍ଚା ଆମ୍ବର ଚଟଣି ମାନେ ମାତ୍ର ଗୋଟେ ଖାଦ୍ୟ ନୁହଁ, ସେ ହେଉଛି ପିଲାବେଳର ମିଠା ସ୍ମୃତିର ବାସ୍ନା। ଗ୍ରୀଷ୍ମ ଦିନେ ଗଛରୁ ତୋଳି ଆଣିଥିବା ସେ କଞ୍ଚା ଆମ୍ବ ଆଉ ଜେଜେମାଙ୍କ ହାତ ତିଆରି ଶିଳରେ ବଟା ଚଟଣି, ସେ ସ୍ୱାଦ ଆଜି ମଧ୍ୟ ମନକୁ ଛୁଇଁଯାଏ। ସେ ସମୟରେ ଶିଳର ବଟା ଶବ୍ଦ ଘର ଭରି ଯାଉଥିଲା ଆଉ ମସଲାର ବାସ୍ନା, ଆମେ ପିଲାମାନେ ଆଗ୍ରହରେ ଦେଖୁଥିବାର ସେ ଦୃଶ୍ୟ, ସବୁକିଛି ମନକୁ ଆଜି ମଧ୍ୟ ହସାଇ ଦେଉଛି। ଗରମ ଭାତ ସହିତ ସେ ଚଟଣି ଖାଇବା, ସେହି ଥିଲା ସ୍ୱର୍ଗୀୟ ଅନୁଭୂତି। ନା ଥିଲା କୌଣସି ଆଡ଼ମ୍ବର, ନା ଥିଲା ଅନେକ ପଦାର୍ଥ, କେବଳ ଗରମ ଭାତ ଆଉ ଜେଜେମାଙ୍କ ହାତର ଚଟଣି। କିନ୍ତୁ ସେଥିରେ ଥିଲା ଏମିତି ଏକ ସ୍ୱାଦ, ଯାହା ଆଜିର ଆଧୁନିକ ଖାଦ୍ୟରେ ମିଳେ ନାହିଁ। ସମୟ ଚାଲିଗଲା, ଆମେ ବଡ଼ ହେଲୁ, ଗାଁ ଛାଡ଼ି ସହରକୁ ଆସିଲୁ। ଏବେ ମିକ୍ସିରେ କିଛି ମିନିଟରେ ଚଟଣି ତିଆରି ହୋଇଯାଏ, ସବୁକିଛି ସହଜ ହୋଇଗଲା। କିନ୍ତୁ ସେ ଶିଳବଟାର ସ୍ୱାଦ ଆଉ ସେ ପ୍ରେମର ସ୍ପର୍ଶ କେଉଁଠି ହରାଇଗଲା। ଏବେ ମଧ୍ୟ କେବେ କଞ୍ଚା ଆମ୍ବ ଦେଖିଲେ ମନ ଅଜାଣତରେ ସେ ପୁରୁଣା ଦିନକୁ ଫେରିଯାଏ। ଜେଜେମାଙ୍କ ସେ ହସ, ସେ ହାତର ସ୍ନେହ ଆଉ ସେ ଚଟଣିର ବାସ୍ନା, ସବୁକିଛି ମନରେ ପୁଣି ଜୀବନ୍ତ ହୋଇଯାଏ।